ପିଲାମାନେ ଆଜି ଆମେ ଜାଣିବା ଇଂରାଜୀର କେଉଁ ଅକ୍ଷର ସହିତ ଓଡ଼ିଆର କେଉଁ ଅକ୍ଷରର ସମ୍ପର୍କ ଅଛି। ଏଗୁଡ଼ିକ ଜାଣିଗଲେ ଆମକୁ ଇଂରାଜୀ ଓ ଆ ଶିଖିବା ପାଇଁ ଖୁବ୍ କମ୍ ସମୟରେ ଆମେ ଶିଖିପାରିବା, କମ୍ ସମୟ ଲାଗିବ। ଆଉ ଏଗୁଡ଼ିକ ମନେ ରଖିବା ନିହାତି ଆବଶ୍ୟକ। ଏଗୁଡ଼ିକ ମନେ ରଖିଦେଲେ ଆପଣଙ୍କୁ ଇଂରାଜୀ ଓ ଆ ଶିଖିବା ପାଇଁ ସହଜ ଲାଗିବ। ଏବଂ ଆରମ୍ଭ କରିବା ଏ ଓ ବି ବ ସି କ ଓ ଦନ୍ତେସ ଡି ଡ ଓ ଦ ଇ ଏ ଓ ଇ ଏଫ ଫ ଜି ଗ ଏଚ୍ ହ ଆଇ ହର୍ଷଇ ଜେ ବର୍ଗେଜ କେ କ ଏଲ୍ ଲ ଏମ୍ ମ ଏନ୍ ଦନ୍ତେନ ଓ ଓ ପି ପ କ୍ୟୁ କ ଆର୍ ର ଏସ୍ ଦନ୍ତେସ ଟି ଟ ୟୁ ହର୍ଷଉ ଭି ଭ ଡବ୍ଲୁ ଦ୍ୱିତୀୟ ବ ଏକ୍ସ ଦନ୍ତେସ ତାଲବେଶ ମଧୁନାଶକୁ ବୁଝାଏ ୱାଇ ୟୋ ଜେଡ୍ ବର୍ଗେଜ ମାଉଥଟାକି ଦେଉଛି। ଏ କହିଲେ ଅକୁ ବୁଝାଏ, ବି ବ ସି କ ଓ ଦନ୍ତେସ ଡି ଡ ଓ ଦ ଇ ଏ ଓ ହର୍ଷଇ ଏଫ ଫ ଜି ଗ ଏଚ୍ ହ ଆଇ ହର୍ଷଇ ଜେ ଜ କେ କ ଏଲ୍ ଲ ଏମ୍ ମ ଏନ୍ ଦନ୍ତେନ ଓ ଓ ପି ପ କ୍ୟୁ କ ଆର୍ ର ଏସ୍ ସ ତାଲବାସ ମୁଦନାସ ଦନ୍ତସ ଟି ଟ ୟୁ ହର୍ଷଉ ଭି ଭ ଡବ୍ଲୁ ବ ଏକ୍ସ ସ ଓ ଜକୁ ମଧ୍ୟ ବୁଝାଏ ୱାଇ ୟ ଜେଡ୍ ବର୍ଗଜ। ଏଗୁଡ଼ିକ ଶିଖିଗଲେ ଆମକୁ ଇଂରାଜୀ ଓ ଆ ଶିଖିବା ପାଇଁ ଖୁବ୍ କମ୍ ସମୟ ଲାଗିବ, ଆମେ ସହଜରେ ଶିଖିପାରିବା। ଖାତାରେ ବାରମ୍ବାର ଲେଖିବା ଡାକିବା ଦ୍ୱାରା ଏହା ସହଜରେ ମନେ ରହିଯାଏ।